ମଇଁଷିର ହେବ ଡିଏନ୍ଏ ଟେଷ୍ଟ। ଡିଏନ୍ଏ ହିଁ କହିବ ତାର ମାଲିକ କିଏ। କଥାଟା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କାହିଁକି ନା ଚିହ୍ନଟ ପ୍ରକ୍ରିୟାକୁ ସହଜ କରିବା ପାଇଁ ସାଧାରଣ ଭାବେ ଡିଏନ୍ଏ ଟେଷ୍ଟକୁ ଆପଣାଯାଏ। ବିଶେଷ କରି ଆପଣ ସର୍ବଦା ମଣିଷର ଡିଏନ୍ଏ ଟେଷ୍ଟ ହେଉଥିବା କଥା ଜାଣିଥିବେ, କିନ୍ତୁ କେବେ ମଇଁଷିର ଡିଏନ୍ଏ ଟେଷ୍ଟ ହେବା କଥା ଶୁଣିଛନ୍ତି କି? ଆଉ ତାହା ପୁଣି ମାଲିକାନା ସାବ୍ୟସ୍ତ ପାଇଁ। ପଶୁମାନଙ୍କର ଡିଏନ୍ଏ ଟେଷ୍ଟ ହୁଏତ କେବେ କେଉଁଠାରେ ଡାକ୍ତରୀ ପରୀକ୍ଷା ପାଇଁ କରାଯାଇଥିବ, କିନ୍ତୁ ଉତ୍ତରପ୍ରଦେଶରେ ମାଲିକାନା ଠଉରେବାକୁ ହୋଇଛି ମଇଁଷିର ଡିଏନ୍ଏ ଟେଷ୍ଟ। ଉତ୍ତରପ୍ରଦେଶର ମିରଟରେ ଦୁଇ ମଇଁଷିଙ୍କ ଡିଏନ୍ଏ ପରୀକ୍ଷା ପାଇଁ ସ୍ଥାନୀୟ ପୋଲିସ ନିର୍ଦ୍ଦେଶ ଦେଇଛନ୍ତି, ଆଉ କହିଛନ୍ତି ଡିଏନ୍ଏ ରିପୋର୍ଟ ଆସିଲେ ଜଣାପଡ଼ିବ ମଇଁଷିର ପ୍ରକୃତ ମାଲିକ କିଏ। ସାଲି ଜିଲ୍ଲା ଅହମ୍ମଦଗଡ଼ର ଶ୍ରମିକ ଚନ୍ଦ୍ରପାଲ କଶ୍ୟପ ତାଙ୍କ 3 ବର୍ଷର ମଇଁଷି ଛୁଆ ଗୁହାଳରୁ ଚୋରି ହେବା ନେଇ 2020 ଅଗଷ୍ଟ 25ରେ ସ୍ଥାନୀୟ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ସେହି ବର୍ଷ ନଭେମ୍ବରରେ ଚନ୍ଦ୍ରପାଲ ତାଙ୍କ ଚୋରି ହୋଇଥିବା ମଇଁଷି ଛୁଆକୁ ବିନପୁର ଗ୍ରାମର ସତବୀର ସିଂଙ୍କ ଗୁହାଳରେ ଦେଖିଥିଲେ, ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟ ହେବା ସହ ଖୁସି ହୋଇଯାଇଥିଲେ। ଏହାପରେ ଚନ୍ଦ୍ରପାଲ ମଇଁଷି ଛୁଆଟି ତାଙ୍କର ବୋଲି ଦାବି କରିଥିଲେ, କିନ୍ତୁ ସତବୀର ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। କରୋନା କାରଣରୁ ଏହି ମାମଲାର ସମାଧାନରେ ବିଳମ୍ବ ହେଉଥିବା ବେଳେ ବର୍ତ୍ତମାନ ସ୍ଥାନୀୟ ପୋଲିସ ଦୁଇ ମାଲିକଙ୍କ ପାଖରେ ଥିବା ମଇଁଷିଙ୍କ ଡିଏନ୍ଏ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଡିଏନ୍ଏ ଟେଷ୍ଟର ପ୍ରସ୍ତାବ ଅଭିଯୋଗକାରୀ ଚନ୍ଦ୍ରପାଲ ପ୍ରଥମେ ଦେଇଥିବା ସାମଲି ଏସ୍ପି କହିଛନ୍ତି। ପଶୁ ଡାକ୍ତରଖାନା ବିଭାଗ ପକ୍ଷରୁ ଗୁରୁବାର ଉଭୟ ମା ମଇଁଷିଙ୍କ ଡିଏନ୍ଏ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।